तो देखिले गोटे झीक साप चारिपाखेरी रखिंट से नागेश सही पंचगला आउ झीज हाथ में उठे सापं घेरु बाहर को नहीं आस नागेश को देखी सबू सापेश तुम्हें क्या जामें नगेश देखि चली आगेश को झा उठाएबे के तुमे आउ एठी कोन करू छ मोना रजनी मु तो बा सेठी की बुलीबा को आसी थिली रजनी बहुत भला ना पूरा तुम भले ही तुम्हें भी तो बहुत भल लगुच धन्यवाद मत बचे थी तुम्हें तो निज विषय रे कहलानी मु कहूँ ये नागेश ये निरूपा आ मु रविश

ରାତିରେ ତୁ ହିଁ ମନେ ପଡ଼ୁଛ ତୁମକୁ ଭେଟିବାକୁ ବହୁତ ଇଚ୍ଛା ହେଉଥିଲା ନିଜ କଥା ତ କହିଦେଲ ଆଉ ଯାହା ତୁମେ କଲ ସେଇଟା କ'ଣ ନା ଶୋଇବାକୁ ଦେଲ ନା ଖାଇବାକୁ ସତ ଯଦି କହିବି ତ ଏବେ ଖାଲି ତୁମର ହେବାକୁ ହିଁ ଇଚ୍ଛା ହେଉଛି ବାସ୍ ତୁମର ଆଉ ଧୀରେ ଧୀରେ ନିଜ ହାତକୁ ରଜନୀର ହାତ ଉପରେ ରଖିଦେଲା ଆଉ ଧୀରେ ଧୀରେ ଆଖି ବନ୍ଦ କରିନେଲେ ଦୁହେଁ ପରସ୍ପର ମଧ୍ୟରେ ହଜି ସାରିଥିଲେ

ମୋତେ ଜାଣିବାକୁ ହେବ ନାଗେଶ ଧ୍ୟାନମଗ୍ନ ହୋଇ ବସିଗଲା ଆଉ ନିଜ ଦିବ୍ୟ ଦୃଷ୍ଟିରେ ସବୁକିଛି ଦେଖିବାକୁ ଲାଗିଲା ଆଚ୍ଛା ତା'ହେଲେ ସେଦିନ ଯେଉଁ ସାପ ରଜନୀକୁ କାମୁଡ଼ିବାକୁ ଆସିଥିଲେ ସେମାନେ କାଳଗୁରୁର ଥିଲେ ଆଉ ସେମାନେ ମୋଠାରୁ ଡରିକି ପଳେଇ ଯାଇଥିଲେ ଯାହାଦ୍ୱାରା କାଳଗୁରୁ ଅନୁମାନ କଲା ଯେ ସେମାନେ କୌଣସି ବଡ଼ ନାଗଠୁ ଡରିକି ଯାଇଛନ୍ତି ଆଉ ତାକୁ ମୁଇଁ ଏଠି ଥିବାର ଆଭାଜ ବି ହୋଇଗଲା ପ୍ରତିଶୋଧ ତ ମୋତେ ବି ନେବାର ଅଛି କାଳଗୁରୁ କିନ୍ତୁ ତୋ ଉପାୟରେ ତୁ ମୋତେ ଖୋଜୁଛୁ ଆଉ ମୁଁ ତତେ ପରଦିନ ସକାଳେ କାଳଗୁରୁ ସେହି ସ୍ଥାନରେ ପହଞ୍ଚିଗଲା ଯେଉଁଠି ନାଗେଶ ଆଉ ରଜନୀ ଭେଟୁଥିଲେ ନାଗେଶ ନିରୁପା ଆଉ ରବିଶ କାରଣରୁ ଶୀଘ୍ର ପହଞ୍ଚି ପାରିଲାନି କାରଣ ସେଦିନ ରବିଶ୍ର ଜନ୍ମଦିନ ଥିଲା ଆଉ ସେମାନେ ତାକୁ ବି ମନ୍ଦିର ନେଇଯାଇଥିଲେ କିନ୍ତୁ ରଜନୀ ସେଠାରେ ପହଞ୍ଚିଗଲା ଆଉ ନାଗେଶର ଆସିବାର ଅପେକ୍ଷା କରିବାକୁ ଲାଗିଲା ए एिय कि या पाखरे नागर छवि काहीँक देखाऊि कालगुरु रजनी पाखक को को ला। ला। जा रजनी जा झि तो सहित विषाक्त नागवास रजनीजनी अचेतको त्रिशूला फिङ्गिला कि हठात त मुड जोर जोरे मरला

কেতি কথা কৌচমকু হৰইবোৰ চাহেনী তুমাক কিছু হৈগলা তুমাক পাইকিং কৰি তলগুৰু তু পুনি আগলু কণ লাগিলা যে তু শক্তিশালী আৰে মুতে সাধাৰণ নাগ ভাবি